जय जगन्नाथ जय जगन्नाथ जय जगन्नाथ। अष्टादश अध्याय। ब्राह्मण बालकर साप लभन्ते परीक्षित नूप वैराग्य हेला मने जात अष्टादशर ए चरित कहती सुध सुत सुध चेता शुण सकल ब्रह्म बेता सुतवाच द्रोण कुमार शस्त्राघाते से राजा भुंची गर्भगते कृष्णर अनुग्रह भावे नमला जननीर गर्भे ब्राह्मण कोपे साप देला तक्षक दंशी बबोइला मरणे न डरी राजन चिते चिंतिला भगवान हरि महिमा परिमाणी व्यास कुमार मुखु शुणी छाड़ी न सर्वसंग हेले से जीव ज्ञान तत्व बले गंगारे छाड़ी निज प्राण गोविंदे पशिला शरण कृष्णर गुण गाथा पंथी जे नित्य हृदय चिंतती कृष्णर कथा मृत तुंडे कही रोमांच निज पिंडे सर्वदा पाद जे स्मरती मरणे की बात भीति से राजा जेते दिन थिला तारा जे कली न पशिला नंद नंदन जेते बेले तनु छाड़िले मोहि तले तक्षणे अधर्म पुरुष कलिए संसार प्रवेश से राजा ताकू स्थान देई सारंग प्राय सार खाई ए कली जुग धर्म यही कुशल कर्म जे चिंतई से फल ए देह भुंजई इतर चिंता न लागई एहा विचारी निज चित्ते न मारी रखिले आयते से कली धीरे भय करी स्वभावे अधीरे बिहरी निरते अप्रमत्त होई सिंगर प्राय विक्रमयी प्रमत्त प्राय बाल मध्य से कली बिहरे आनंदे से परीक्षित गुण गाथा जही प्रकाश कृष्ण कथा प्रसंगे कहिले तेणु पुछिल प्रिय भावे कृष्णर जेते गुण गाथा जे साधु जन मध्य कथा तार महिमा शुद्ध चिते कही बंचंती साधु संते नित्य ताहार पादे चिंती निश्चय गोविंदे पछंती सुत वचन शुणी कने मन आनंदे मुनि जने कर प्रसारी जणे जन सुतंकु करंती कल्याण ऋषय उचु हे सुत साधु तुम्ब देई चिर जीवने रह तुही आंबे जेनर देह बई तुम्ब निकटे सुखे थाई कृष्ण अमृत कथा मान तोर बदनु कन्ने पान करी बंचिलु दिना काते सुसाधु संगर आयते ए यज्ञ कर्मे आंभ चित वेद वचने मोहगत ए यज्ञ धूमे धूमाकुलम आत्मारो आत्माहीन बल फुटिलु यज्ञ बाटे भ्रमी पृथु की जन्हे पथ श्रमी तुझे आंबर श्रम जानी कृष्ण अमृत कथा बाणी पान कराई श्रुति मार्गे आंब जीवन रख एवे हरि भक्त जन संगे से क्षणे बंचे नर अंगे ता संगे स्वर्ग भोग मुख्य के तुल्य करिब प्रत्यक्ष एणु जे करे साधु संग तर इए भव तरंग प्राणी जीवने आशा जेते एथु अधिक कि जगते
କୃଷ୍ଣ କଥାରେ ରସ ଯେତେ ତାହା ସ୍ୱାଦୀ ଶୁଦ୍ଧ ଚିତେ କେବା ରସଜ୍ଞ ତାହା ତେଜେ କର୍ଣ୍ଣ ଜିହ୍ୱାରେ ସୁଖେ ଭୁଞ୍ଜେ ଯାହାର ଗୁଣ ଅନ୍ତ ନାହିଁ ସ୍ୱଭାବେ ନିର୍ଗୁଣ ବୋଲାଇ ଭବ ବିରଞ୍ଚି ଯାର ଅନ୍ତ ପ୍ରମାଣି ନ ପାରେ ଜଗତ ଏଣୁ କତ ପ୍ରାଣୀଙ୍କର ଭାବୁକ ମଧ୍ୟ ତୁମ୍ଭେ ବର ମହତ ଜନକ ଶରଣ ଯାହାର ଅଭୟ ଚରଣ ସେ କୃଷ୍ଣ ଉଦାର ଚରିତ ବିଶୁଦ୍ଧ ରସେ ଆମ୍ଭ ଚିତ ଲୋଭିଲା ମଧୁକର ପ୍ରାୟ ବମୁନି କର ତୁ ସଦୟେ କହ ଗୋବିନ୍ଦ ରସ କଥା ଜଣେ ଖଣ୍ଡିବ ବ୍ୟଥା ସେ ମହାଭାଗ ପରୀକ୍ଷିତ ବକତ ମଧ୍ୟେ ବୁଦ୍ଧିମତ ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ କୃଷ୍ଣର ପାଦ ପଦ୍ମ ଗନ୍ଧେ ଭୃଙ୍ଗ ଯେସନେ ମକରନ୍ଦେ ଗରୁଡ଼ ଧ୍ୱଜ ପାଦ ମୂଳେ ପ୍ରାଣ ନିବେଶୀ ଗଙ୍ଗା ଜଳେ ପଶିଲା ସର୍ବ ଭୟ ତେଜି ହରି ଚରଣେ ଭାବେ ମଜି ତାର ଚରିତ ଯୋଗ ସାର ସେ ଯେ ଭକତ ମଧ୍ୟବର ଅନନ୍ତ ଚରିତ ସଂଯୁତ ଯେ କର୍ମେ କଲେ ପରୀକ୍ଷିତ କହ ସକଳ ଆମ୍ଭ ଆଗ ତୁମ୍ଭେ ସହଜେ ମହାଭାଗ ଶୁଣି କହନ୍ତି ସୁତ ମୁନି ବିପ୍ରଙ୍କ ଭାବେ ଭାବଜ୍ଞାନୀ ସୁତ ଉବାଚ ବୋଲନ୍ତି ଭାଗ୍ୟ ଏ ମୋର ବୃଦ୍ଧଙ୍କ ମଧ୍ୟ ପୁରସ୍କାର ବିଲୋମେ ଜନ୍ମ ମୁଁ ଲଭିଲି ଶତକୂଳ ମଧ୍ୟ ଗଣ୍ୟ ହେଲି ମହତ ଜନକୁ ଯେ ପାଇ ତାର ଦୃଷ୍କୃତ ଦୋଷ କାହିଁ କୃଷ୍ଣର ନାମ ଯେ ଗୁଣନ୍ତି ଯେହୋବା ଶ୍ରବଣେ ଶୁଣନ୍ତି ତାଙ୍କର କଥା କି କହିବା ତାକୁ ସମାନ ଅଛି କେବା ସେ ହରି ସର୍ବଘଟେ ଥାଇ ଶରଣ ରକ୍ଷଣ ବୋଲାଇ ଅନନ୍ତ ଶକ୍ତି ସେ ଅନନ୍ତ ମହାନ୍ତ ଗୁଣ ନାହିଁ ଅନ୍ତ ବ୍ରହ୍ମାଦି ଦେବ ଋଷି ଯେତେ ଯାଅ ନୁରୁଦେ ଦିବ୍ୟ ପଥେ ଯୋଗ ସମାଧି ତପ ଚିନ୍ତି ସେ ଲକ୍ଷ୍ମୀ କଟାକ୍ଷ ଇଛନ୍ତି ସେ ଲକ୍ଷ୍ମୀ ପୁଣ ତାଙ୍କୁ ଛାଡ଼ି ଯାର ଚରଣେ ନିତ୍ୟ ବଢ଼ି ନିତ୍ୟ ବସଇ ବକ୍ଷସ୍ଥଳେ ଧ୍ୟାନ ନିରୋପି ପାଦ ମୂଳେ କୃଷ୍ଣର ପାଦ ପଦ୍ମ ଗନ୍ଧେ ଭୃଙ୍ଗ ଯେ ସନେ ମକରନ୍ଦେ ସେ ଗଙ୍ଗା ଜଳ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ ସେ ଗଙ୍ଗା ନାମ ଉଚ୍ଚାରିଲେ ପ୍ରାଣୀ ତରନ୍ତି ପାପ ହୁଏଳେ ଯାହାର ପାଦ ନଖ ଲାଗି ସ୍ୱଭାବେ ଗଙ୍ଗା ସୌଭାଗୀ ସେ କି ପଦାର୍ଥ ଏ ଜଗତେ ଚିନ୍ତି ନ ପାରେ ମୁନି ସନ୍ତେ ଏଣୁ ମୁକୁନ୍ଦ ନାମ ବିନେ ସଂସାର କିବା ଉଚ୍ଚାରଣେ ଯାର ଚରଣେ ସିଦ୍ଧ ଗଣେ ସମାଧି ଯୋଗ ଆଚରଣେ ଛାଡ଼ ବିଷୟ ମୁନି ଗଣ ନିତ୍ୟ କରନ୍ତି ସୁମରଣ ଭକ୍ତି ସମାଧି ଦୃଢ଼ାସନେ ତରିଲେ ସଂସାର ବନ୍ଧନେ
ସେ ଆର୍ଯ୍ୟମଣ ମୁନି ଯେତେ ତୁମ୍ଭେ ଯେ ପଚାରିଲ ମୋତେ, କହିବି କୃଷ୍ଣର ମହିମା କେଓ ବା ତାର ଗୁଣ ସୀମା। କେଓ ବାପାରେ ମୁଖେ କହି ଯେନେ ଗଗନ ଅନ୍ତ ନାହିଁ। କୃଷ୍ଣ ମହିମା ସେହି ମତେ ସେ ପକ୍ଷୀ ଉଡ଼ି ପାରେ ଯେତେ, ତାର ବାରତା ସେ ଜାଣନ୍ତି ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ ଜ୍ଞାନୀ ସାଧନ୍ତି ଏ ଜଗତେ, ବିଷ୍ଣୁର ମହିମା ବିଚାରେ ସହସ୍ର ଜନ୍ମେ କେ ବାପାରେ। ଏବେ ହୋ ଶୁଣ ବିପ୍ରଜନେ ହରିଚରିତ ଶୁଦ୍ଧ ମନେ, ସେ ପରୀକ୍ଷିତ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। ମୃଗ ନ ପାଇ ଘୋର ବନେ, କ୍ଷୁଧିତ ତୃଷିତ ବଦନେ। ଜଳ ନ ପାଇ ପଥ ଶ୍ରମେ, ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ତଳେ, ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦ୍ରିତ ଲୋଚନେ, ଆତ୍ମା ନିବେଶି ଯୋଗ ଧ୍ୟାନେ। ନିଶ୍ଚଳ ଆତ୍ମା ମନ ବୁଦ୍ଧି, ପବନ ନବ ଦ୍ୱାରେ ରୁନ୍ଧି। ଇନ୍ଦ୍ରିୟ ଗଣ ପ୍ରତ୍ୟାହାରେ, ଧ୍ୟାନ ଧାରଣା ନିର୍ବିକାରେ। ଅଧାର ଲିଙ୍ଗ ନାଭି ହୃଦେ, କଣ୍ଠମଣ୍ଠଳ ଭ୍ରୁରୁ ମଧ୍ୟେ। ମନ ପବନ ବ୍ରହ୍ମ ରନ୍ଧ୍ରେ, ନିବେଶି ଅଛନ୍ତି ଆନନ୍ଦେ। ଯୋଗ ନିଶ୍ଚଳ ବ୍ରହ୍ମଭୂତ, ତିନି ବିକାରୁ ସେ ଅତୀତ। ପକିନ ଜଟା ଭାର ଶିରେ, ହରିଣ ଚର୍ମର ଉପରେ। ଏମନ୍ତେ ବିପ୍ର କୁହ ନାହିଁ, ତୃଷିତେ କଣ୍ଠେ ଶୁଷ୍କ ହୋଇ। ଜଳ ମାଗିଲା ମହାରାଜା, ଇଛଇ ଆପଣାର ପୂଜା। ଉଦକ ତୃଣ ଭୂମି ଆଦି, ଅତିଥି ପୂଜାର ପ୍ରସିଦ୍ଧି। ଅର୍ଘ୍ୟ ସୁନୃତ ସାଧୁବାଣୀ, ନଲଭି କୋପେ ନୃପମଣି। ମନେ ବିଚାରେ ମହାରାଜ, ଅବଜ୍ଞା କଲା ମୋତେ ଦ୍ୱିଜ। କ୍ଷୁଧା ତୃଷାର ବଳେ ମନ, କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧେ କାଳ ବଳେ, ମୃତ ଉରଗ ଧନୁ ହୁଳେ। ବ୍ରାହ୍ମଣେ ଗଳେ ନେଇ ଦେଲା, ତକ୍ଷଣ ନିଜ ପୁରେ ଗଲା। ପଥ ଚଳନ୍ତେ ନୃପମଣି, ବ୍ରାହ୍ମଣ କଥା ମନେ ଗୁଣି। ବୋଲଇ କପଟ ଏହାର, ନିଶ୍ଚଳ ସମାଧି ଗୋଚର। ସର୍ବ ଇନ୍ଦ୍ରିୟର ନିବୃତ୍ତି, ନୟନ ବୁଝି କିଂ ପାଛନ୍ତି। କିବା ଏ ରାଜାଙ୍କ ଆଗତ, ନିମିତ୍ତେ କରି ଦୃଢ଼ ବ୍ରତ। ଏତେ ଅବଜ୍ଞାନର ଦେହେ, କ୍ଷତ୍ରିୟ ଜନ୍ମେ କେ ବା ସହେ। ଏମନ୍ତେ ଗଲା ନର ନାଥ, ତକ୍ଷଣେ ବ୍ରାହ୍ମଣର ସୁତ। ବାଳକ ସଙ୍ଗେ କ୍ରୀଡ଼ା କରେ, ତେଜେ ଅନଳ ରୂପ ଧରେ। ରାଜାର ଆଗମନ କଥା, ପିତାର ଯେମନ୍ତେ ବ୍ୟବସ୍ଥା। ବାଳକ ମୁଖୁ ଶୁଣି ତହିଁ, ମନେ ବାଳଇ କୋପ ବହି। ସଂସାର ଧର୍ମ ଯେ ପାଳକ, ଦେଖ ତାହାର ଅବିବେକ। ଶ୍ୱାନର ପ୍ରାୟ ଚେଷ୍ଟା କଲା, ଦାସତ୍ୱ ସ୍ୱାମୀକୁ ଲଙ୍ଘିଲା। ବ୍ରାହ୍ମଣେ କ୍ଷତ୍ରିୟକୁ ବରି, ଯଜ୍ଞରେ ଦ୍ୱାର ପାଳ କରି। ଶ୍ୱାନର ପ୍ରାୟ ଦ୍ୱାରେ ତାନ୍ତି, ସେ ବାଣ୍ଡେ ଭୋଜନ ଇଚ୍ଛନ୍ତି। ଉତ୍ପଥ ପ୍ରାଣୀ ଦଣ୍ଡ ଅର୍ଥେ, ସେ କୃଷ୍ଣ ଜାତ ଏ ଜଗତେ। ସେ ଯେଣୁ ନିଜ ପୁରେ ଗଲା,
ତେଣୁ ଏ ଅନ୍ୟାୟ ଚିନ୍ତିଲା। ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ନଥିବ ଏତି ବୋଲେ। ଦେଖ ମୋହର ବିପ୍ରପଣ କରିବି ଏଥିର କାରଣ। ଏମନ୍ତ ବାଳକକୁ କହି ରଙ୍ଗ ନୟନେ ରୋଷ ବହି। କୌଶିକୀ ଜଳେ ହସ୍ତ ଭରି ମାର୍ଜନା ଆଚାଅ ମନ କରି। ରାଜା ଉଦ୍ଦେଶ୍ୟ କରି ମନେ ବଚନ ବଜ୍ର ପ୍ରହାରଣେ। ବୋଲଇ ଅଧର୍ମ ବିଚାର ଅନ୍ୟାୟ କଲା ଏ ପାମର। ଆଜହୁଁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ। ତାର ଶରୀରେ ବେଗେ ଖାଉ ଏ ଯେ ଅନ୍ୟଥା କେବା ନହୁଁ। ମୋର ପିତାର ଦ୍ରୋହକାରୀ ସେ କିମ୍ପା ଥିବ ଦେହ ଧରି। ଏମନ୍ତେ ସାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ। ପୁତ୍ର ରୋଦନ କନେ ଶୁଣି ଧ୍ୟାନ ଚିଜିଲା ବିପ୍ରମଣି। ସେ ଅଙ୍ଗିରସ ନିଜାସନେ ଚାହିଁଲା ଉନ୍ମିଳ ଲୋଚନେ। ଆପଣା ଗଳେ ସର୍ପ ଦେଖି ଉଠିଲା ସନ ଉପେକ୍ଷୀ। ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର କାନ୍ଦୁ କିସ ଅର୍ଥେ କେ ପ୍ରାଣୀ ଶୋକ ଦେଲା ତୋତେ। ପିତା ବଚନ ଶୁଣି ବଳା ସଂକ୍ଷେପୀ ସକଳ କହିଲା। ପୁତ୍ର ବଚନ ଶୁଣି କନେ କୋପ ବସିଲା ବିପ୍ରମନେ। ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ନିଷ୍ଠୁର ଉତ୍ତରେ। ଅଳପ ଅପରାଧେ ତୁଇ କି କର୍ମ କଲୁ କିସ ପାଇଁ। ସେ ଭାଗବତ ପୁଣ୍ୟ ଦେହି ଏ ସାପ ତାକୁ ନ ଯୋଗାଇ। ଅହୋ ଆଶ୍ଚର୍ଯ୍ୟ ଦେଖ କଥା ଶୁଣି ମୋ ମନେ ଗୋରୁ ବ୍ୟଥା। ଅଳପ ଅପରାଧେ ଦେଖ ଅଧର୍ମ ବିହିଲୁ ବାଳକ। ଯାହାର ଭୁଜେ ଆଶ୍ରା କରି ଧର୍ମ ସମ୍ପଦ ସୁଖ ସିରି। ପ୍ରଜାଏ ସୁଖେଣ ଭୁଞ୍ଜନ୍ତି ସେ କି କାହାରେ ଦ୍ରୋହ ଚିନ୍ତି। ବିଷ୍ଣୁର ଅଂଶ ନରପତି ଜନମି ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତେ ମହି ଚୌର୍ଯ୍ୟ ବଳ ଦର୍ପ ବହି। ଅରକ୍ଷ ମେଷ ଯୁଥ ପ୍ରାୟେ ଲୋକ ନସିବେ ଚୋର ଭୟେ। ଧନ ହରିବେ ଅନ୍ୟେ ଅନ୍ୟେ ପ୍ରଜା ପଶିବେ ଘୋର ବନେ। ନିର୍ଭୟ ପଶୁକୁ ହିଂସିବେ ପରର ମଣି ନ ମାନିବେ। ଅନାଥ ହୋଇବ ସଂସାର ସେ ପାପ ହୋଇବ ଆମ୍ଭର। ଧର୍ମ ଛାଡ଼ିବ ଚାରି ପାଦେ ଯେ ଭାବିହିତ ଅଛି ବେଦେ। ବନ ଆଶ୍ରମ ଯେ ଆଚାର ଏ ତିନି ଧର୍ମ ଯେ ବ୍ୟବହାର। ସେ ଧର୍ମ ତେଜି ଦୂରତରେ ପଶିବେ ଅଧର୍ମ ବ୍ୟବହାରେ। ସର୍ବେ ବୁଡ଼ିବେ ଅର୍ଥ କାମେ ବଞ୍ଚିବେ ଶ୍ୱାନ କପି ଧର୍ମେ। ଏ ଧର୍ମ ପାଳନର ପତି ସୁକୃତବନ୍ତ ଚକ୍ରବର୍ତ୍ତୀ। ସାକ୍ଷାତେ ମହାଭାଗବତ ସେ ରାଜ ଋଷି ପରୀକ୍ଷିତ। କଲା ଯେ ତିନି ଅଶ୍ୱମେଧୀ ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୁଷାରେ ବୁଲିବନେ ମିଳିଲା ମୋହର ଆଶ୍ରମେ। ତାହାକୁ ଶାନ୍ତ ତୁ ନ କଲୁ
ବିଶେଷ ଘୋର ସାପ ଦେଲୁ। ସେ ଆମ୍ବ ସାପ ଯୋଗ୍ୟ ନୁହେଁ, ଅଶେଷ ଧର୍ମ ଦେହ ବହେ। ଏମନ୍ତେ ବିଷ୍ଣୁଙ୍କୁ ସେ ଦ୍ୟାଇ, ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ନିଷ୍ପାପ ଭୃତ୍ୟକୁ ଏ ବଳେ, ଦ୍ରୋହ ଚିନ୍ତିଲା ମୋହି ତଳେ। ଅଳପ ବୁଦ୍ଧି ଏ ବାଳକ, ଏହାର ମନେ କଲା ଦୁଃଖ। ବନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର। ନିନ୍ଦା କପଟ ଅବଜ୍ଞାନ, ସାପ ତାଡ଼ନ ଆଦି ମାନ। କଲା ପ୍ରାଣୀ କିପରି କୃତ, ନ କରେ ସେ ତୋର ଭକତ। ତୋର ଭକତ ଯେ ଜନ, କୋପ ନ ବସେ ତାର ମନ। ପ୍ରାଣୀଙ୍କ ଅପରାଧ ସହେ, ତୋହର ଭାବେ ଚିତ୍ତ ବହେ। ଅତି ଅନ୍ୟାୟ କର୍ମ ମୋର, ମୁକର୍ମହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି, ଏ ମୋର ଚିତ୍ତେ ଗରୁ ଭ୍ରାନ୍ତି। ଦେବ ହେଳନ କର୍ମ ମୋର, ନିଶ୍ଚୟ ଲଭିଲି ଦାମୋଦର। ଦୁଃଖ ମୁଁ ଲଭିବି ନିକଟେ, ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ, ମହତ ସାପେ ଅପବାଦେ। ଅନୁତାପିତ ବିପ୍ର ବୋଲ, ଗୋବିନ୍ଦେ ବୋଲେ ଗୋବିନ୍ଦେ ରକ୍ଷା କର। ରାଜା ଯେ ଅପରାଧ କଲା, ସେ କଥା ଚିତ୍ତେ ନ ଘେନିଲା। ଏ ନର ଲୋକ ସାଧୁ ଯେତେ, କୋପ ନ ବସେ ତାର ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ସ୍ତୁତିରେ ହରସ ନୁହନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ସେ ସାଧୁ ଜନଙ୍କର କଥା, କେବେ ନୁହଁ ଅନ୍ୟଥା। ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସୃଜନ ଜନଙ୍କର ହିତେ, ଯେବା ପ୍ରକାଶ ମୋର ଚିତେ। ସୃଜନେ ନ ଘେନିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବିପ୍ର ଶାପୋପଲମ୍ବନଂ ନାମ ଅଷ୍ଟାଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ, ମୁନେରେପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧ ବାଂ, ମମ ଦୋଷ ନ ବିଦ୍ୟତେ। ଆସନ୍ତାକାଲି 19 ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।